ଓଡ଼ିଶା ସରକାରଙ୍କର ଗୁମାସ୍ତା କହିଲେ ଯେ କୁଚିନ୍ଦା ଚାଷୀ ଚୋର ବୋଲିକରି। ଆମେ ପଶ୍ଚିମ ଓଡ଼ିଶାରେ ଆମେ ଅଛୁ ଚାଷୀ ଭାଇମାନେ, ଯେଉଁଟାକି ଆମେ ଲୁହକୁ ଲହୁ ଲୁହାଣ କରିକିରି ଆମେ ଯେଉଁ ଉତ୍ପାଦନ କରୁଛୁ ଚାଷୀ। ଆମର ଜମୁକା ବ୍ଲକରେ ଛୋଟ ଛୋଟ ସବୁ ଚେକ୍ଡ୍ୟାମ୍ ସବୁ କରିଛନ୍ ଆଜ୍ଞା, ଯେନ୍ ଚେକ୍ଡ୍ୟାମ୍ରେ ବର୍ତ୍ତମାନ ଚଣ୍ଟିଆ ପିଇବେ ପାଣି ନୁହଁ ଆଜ୍ଞା, ଚାଷୀ ଚାଷ କାରଣ କରବା ଚାଷ ପାଇଁ ବିଲକୁଲ ଇରିଗେସନ୍ର ସୁବିଧା ନାହିଁ। କୁଚିନ୍ଦା ସବ୍ ଡିଭିଜନ୍ରେ ଗୋଟେ ବି ଶୀତଳ ଭଣ୍ଡାର ନାହିଁ ନାହିଁ। ଜାଗା ନା ବୁଦୁଲାପାଲି, ସେଇଠି ବ୍ରିଜ୍ କମ୍ ବ୍ୟାରେଜ୍ ଆର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଦଶ ବର୍ଷ ପରେ ଆମେ ଗ୍ରାଉଣ୍ଡ ଜିରୋରେ ବାସ୍ତବତା ଦେଖିଲୁ, ବ୍ୟାରେଜ୍ ପାଇଁକି ଇଟା ଖଣ୍ଡେ ପଡ଼ିନାହିଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଆମର କମ୍ପାନୀ ଭିତରେ ସଲାସୁତୁରା ଚାଲିଛେ, ସେଥିଲାଗି ଆମେ ଇନ୍ସୁରାନ୍ସ ପାଇନିପାରବା। ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ବର୍ଷ ଆମେ ମରୁଡ଼ିରେ ପ୍ରପୀଡ଼ିତ ହେଉଛୁ। ମେଗାଲିଫ୍ଟ କେତେଟା ଅଛି ଟୋଟାଲ କୁଚିନ୍ଦାରେ? କୁଚିନ୍ଦାରୁ ଦେଖନ୍ତୁ ମହାପଞ୍ଚାୟତ ଧାନ ଲଙ୍କା ପନିପରିବା ଧୋକା। ରବିବାର ରାତି 8ଟାରେ presenting sponsor Roonta Steel TMT bar ekdam solid। jodi apanku amo video ti bhal lagila tebe amo channel ku like share aur subscribe karibaku jama bi bolantu nahi।